ଏତିକି ସଜେଷ୍ଟ କରିବି, ଯେଉଁମାନେ ବି ଶୋ ଦେଖୁଛନ୍ତି ଆପଣ ଯାହା କରୁଛନ୍ତି କରନ୍ତୁ, ଯେଉଁ ଆଇଡ଼ିଓଲୋଜିକୁ ଫଲୋ କରୁଛନ୍ତି କରନ୍ତୁ, ସବୁ କରନ୍ତୁ, ବଟ୍ କିଛି ନହେଲେ ଆଟଲିଷ୍ଟ ବେଦ ବିଷୟରେ ଜାଣନ୍ତୁ, ବେଦର ଉପନିଷେଦ ଗୁଡ଼ିକ କ'ଣ କହୁଛି ସେଗୁଡ଼ା ଜାଣନ୍ତୁ। ଏତେ ସିଧା ସାଧା ମଣିଷ, ଏତେ କମ୍ ସ୍ୱରରେ କହୁଥିବା ମଣିଷ ଯେତେବେଳେ ଗୀତ ଗାଆନ୍ତି ଦମଦାର ଭଏସ୍, ଏବଂ ଓଡ଼ିଶାରେ ଯଦି ମୁଁ କହିବି ଯେ ଯଦି କୁହାଯାଏ ଯେ ହାଇ ପିଚ୍ରେ କିଏ ଭଲ ଗାଆନ୍ତି, ସୁଖବିନ୍ଦର ସିଂ ଯେମିତି ଯଦି ହିନ୍ଦୀରେ ପ୍ରଥମେ ନା ଆସେ, ଓଡ଼ିଶାରେ କହିଲେ ଆପଣଙ୍କ ନାଁ ଆସେ, କେମିତି ଏଇଟା କେମିତି ଏଇଟା ମାନେ ଗଡ୍ ଗିଫ୍ଟେଡ୍ ନା କେମିତି? ମୋ ନିଜର ବାହାଦୁରୀ କିଛି ନାହିଁ, ମେନ୍ ଜିନିଷ ହେଉଛି ମୋର ଛୁଆଦିନରୁ ରେଞ୍ଜଟା ଭଲ ଥିଲା। ଆଜ୍ଞା, ଆଉ ମୁଁ ଯେତେବେଳେ ସ୍କୁଲରେ ବି ଗାଏ, ଯେତେବେଳେ କୋରସ ଆମର ଯେଉଁ ସବୁ ସ୍କୁଲମାନଙ୍କରେ କୋରସ ହୁଏ, ଆଜ୍ଞା, ତ ଗୋଟେ ଉପର ପାର୍ଟ ଗୁଡ଼ା ସବୁବେଳେ ମୋତେ ଦିଆଯାଏ, ଗୀତର ଏଣ୍ଡିଂରେ ଶେଷ ପାର୍ଟ ଗୁଡ଼ା ଦିଆଯାଏ, ଆଉ ମୋତେ ବି ଭଲ ଲାଗେ ପିଚ୍ ଗୀତ ଗାଇବା ପାଇଁ, ମୋତେ ଭଲ ଲାଗେ। ସୋ ସେମିତି ତାପରେ ଲୋକ ବି ପସନ୍ଦ କରୁଛନ୍ତି ପିଚ୍ ଗୀତ, ଯେମିତି ଫାର୍ଷ୍ଟ ଗୀତ ମୋର ଆସିଥିଲା ସୀତାଲୋ ଆଜି ଜଳୁଛି ଯାହାର ଚିତାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।